ଲାଦେରପାଲି ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପନୁ ଜନକଲ୍ୟାଣ କୁଲତା ସମାଜ ଆଡ଼ୁ ଆଜିକା ସମ୍ବଲପୁରୀ ଦିନ ପାଳନ କରିଛନ୍। ତ ଇନର୍ ବିଶେଷ ଆକର୍ଷଣ ଥିଲା ଲେଥାତୁନ। ଏଇ ଅଞ୍ଚଳର ମହିଳାମାନେ ଲେଥାତୁନ ଆଣିଛନ୍ ଓ ତାଙ୍କ ଲେଥାତୁନକେ ଇନକେ ଯେନ୍ ଅତିଥିମାନେ ଆଇଛନ୍ ସମସ୍ତଙ୍କୁ ଖେବାର୍କେ ଦେଇଛନ୍। ତ କାଣା କହୁଛନ୍, ଇ ବାବଦେ କେନ୍ତା କହୁଛନ୍, ସମସ୍ତେ ଆସୁନ୍ ଶୁଣମା ତାଙ୍କନୁ। ଜୁହାର, ମୁଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାର ପହରା। ଲେଥାତୁନର ଗୋଟିଏ ସେ ପ୍ରଦର୍ଶନ କରିଛନ୍, ପ୍ରତିଯୋଗିତା ନାଇଁ କରି ପ୍ରତ୍ୟେକ ମାଆ ମାନେ ସେମାନେ ଆଗ୍ରହ ସହିତ ଆସିକିରି ଲେଥାତୁନର ସେମାନେ ପ୍ରିପାରେସନ୍ କରିଛନ୍। ଆଉ ଆଜି ସମୟ ଦେଇକିରି ଏ ପର୍ବରେ ସାମିଲ ହେଇଛନ୍, ସମ୍ବଲପୁରୀ ଦିନକେ ବହୁତ ଉଭାଗର କରିଛନ୍। ଆଉ ବାସ୍ତବିକ ଇଟା ଖାଲି ଯେନ୍ ସମ୍ବଲପୁର ଭିତରେ ରହିଯାଉଥିଲା, ଆଜି ଯେତେବେଳେ ଗୋଟିଏ ସମାଜକେ ଇଟା ଗତି କଲାନ, ସମାଜର ପ୍ରତ୍ୟେକ ସ୍ତରରେ ଲୋକ ସଚେତନ ହେଲେନ, ଆଉ କୁଲତା ସମାଜ ଇତାର ସମ୍ବଲପୁରୀ ଦିନରେ ଆୟୋଜନ କରିଛି, ଇଟା ଆମର୍ ଲାଗି ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। କଥାଟି ଅଛି, ସମ୍ବଲପୁରୀ ଆମର ଭାଷା, ସେ ପୁରାସି ମନର ଆଶା, ତାର ସେବା କର୍ମା ଆସ ଆଠ କାଲି ବାର ମାସ। କିନ୍ତୁ ଆମ ସମ୍ବଲପୁରୀ ଭାଷାର ଯେତିକି ମଧୁରତା ଅଛେ, ମୁଇଁ ଭାବୁଛେ ଆର ଅନ୍ୟ କୌଣସି ଭାଷାରେ ଏତେ ମଧୁରତା ଆମେ ଦେଖବାର୍କେ ନାଇଁ ପାଉ। ସମ୍ବଲପୁରୀ ଭାଷା ହିଁ ଆମର ଗୋଟେ ନିଜ ମାତୃଭାଷା କହୁଛୁ, ସମ୍ବଲପୁରୀ ଆମକୁ ବହୁତ ଭଲ ଲାଗ୍ସି। ଆଉ ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଭାଷାଟା ନିହାତି ଆମର ଆବଶ୍ୟକ। ଏଇଟା ତ ବହୁତ ଖୁସି ଲାଗୁଛି ଯେ ଆମେ ଘରେ ରାନ୍ଧି କରି ଖାଲି ଆମେ ଘର ଲୋକ ଖୋଇ ପାରୁଥିଲା, କିନ୍ତୁ ଆମେ ଏକାଶୀ ଖଣ୍ଡ ଗାଁ ଲୋକ ଖୋଇ ପାରୁଛୁ ଯଥା ରାନ୍ଧି କରି ଆସି। ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ଆମର କୁଲତା ସମାଜର ଖାଲି ଲେଖା ରନ୍ଧାର ଏଇଟା ଆୟୋଜନ ହେଇଛେ। ହେଲାରୁ ତେଲ ଦେସୁଁ, ପଚଫୁଟନ ଦେସୁଁ, ଲେସେଙ୍ଗା ପତର ଦେସୁଁ, ତାପରେ ପାତଲଟା ଦେସୁଁ, ପାତଲଟାକେ ସଥିଲି କରି ଯେନ୍ତା ପାତଲଟା ଫୁଟ୍ବା କି ପେନ୍ ଫୁଟ୍ବା କି ଫଲ୍ ମୁଲ୍ ଦେଇନେସୁଁ, ତାପରେ ସେ ଫଲ୍ ମୁଲ୍ ସିଲେ କି ପିଠଉକେ ଦେସୁଁ, ତାପରେ ପିଠଉ ଦେଇ ସାରିଲେ ସବୁ ଖାବା, ତାପରେ ସେ ଲେସୁଁ ଅଦା ମିର୍ଚା ଯେନ୍ଟା ସଥିଲି ଦେବୁ ସେଟାକେ ଦେଇନେସୁଁ, ତାପରେ ସେଟା ହେଇଗଲା କି ଆଉଥରେ ପର୍ଚି ନେସୁଁ ଲେଖା ହେଇଗଲା ରେଡ଼ି। ଘରେ ସବୁଦିନ ଆମେ ଲେଖା ରାନ୍ଧସୁଁ, ହେଲେ ଆଜିକା ଆମକୁ ଗୋଟେ ସୁଯୋଗ ମିଳି ଦେଲେ ବହୁତ ଖୁସି ଲାଗୁଛି ଆମକୁ। ଆରୁ ଲେଖା ସବୁଦିନ ଆମର ଇତିହାସ ହେସି, ଏଇଟା ଭଲ ଲାଗ୍ସି ଆମକୁ ଲେଖାଟା। ଆର୍ କୁଲତାମାନଙ୍କର ଆମର ଫେମସ୍ ସବୁ ପ୍ରକାର ଜିନିଷ ପଡ଼୍ସି, ସେଥିରେ ଭେଡ଼ି, ମାଖନ, ବେଙ୍ଗନ, ପାତଲଟା, କଡ଼ି, ସାରୁ, ଏଇଟା ତେତେଲ ସବୁ ପଡ଼୍ସି। ଆରୁ ସବୁ ତିହାର ମାନକେ ଆମେ ସେଟା ରାନ୍ଧସୁଁ। ଏନ୍ତା ପ୍ରଦର୍ଶନୀଟେ କରିଛୁଁ, ଏନ୍ତା ଲେଖା ପ୍ରଦର୍ଶନୀ ଏ ଏରିଆରେ କେବେ ବି ନାଇଁ ହେଇଥାଏ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ। ଆଉ ବହୁତ ଖୁସି ଲାଗୁଛେ ଏଇଥିରେ ଭାଗ ନେଇକରି। ଆଉ ଯେତେ ବି ଆମର ତୁନ୍ ଅଛେ, ଯେତେ ବି ତୁନ୍ ତରକାରୀ ଅଛେ, ସେଥିରେ ଏଇ ଲେଖା ତୁନ୍ଟା ଆମର କୁଲତାମାନଙ୍କର ବଡ଼ ତୁନ୍। ଯେତେ ବି ଆପଣ ତୁନ୍ ଖାଉ, ଲେଖା ଯଦି ନାଇଁ ଖାଇବେ, ଲେଖାର ମଜା ଯଦି ନ ନେବେ, ସେ ଭୋଜିର ବି କିଛି ମଜା ନାଇଁ ଥାଏ। ଆମର ଲେଖା ଯେନ୍ ଗୋଟେ ପାରମ୍ପରିକ ଖାଦ୍ୟ ଏ ସେଟା ସମସ୍ତଙ୍କୁ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ଇନୁ ସମ୍ବଲପୁରୀ ଦିନ ଆମେ କାଁ କରି ପାଳନ କରସୁଁ, ତାର ସାଙ୍ଗେ ଇନୁ ସମ୍ବଲପୁରୀ ଗୀତ କବିତା ଏନ୍ତା ସବୁ ପ୍ରକାର କାର୍ଯ୍ୟକ୍ରମ ମାନେ ହେଇଛେ। ତ ଇନ୍କେ ଯେନ୍ ମାନେ ଆସିଛନ୍ ସମସ୍ତେ ବହୁତ ଉତ୍ସାହର ସହ ଆଜିକା ସମ୍ବଲପୁରୀ ଦିନକେ ପାଳନ କରିଛନ୍। ଜୁହାର।